ସାଙ୍ଗମାନେ ଯେ ଜଗନ୍ନାଥ ମୁଁ ଟିକେ ସକାଳୁ ସକାଳୁ ଗାଧେଇ ପାଧେଇ ଯାଇଥିଲି ଟିକେ ଠାକୁରକୁ ଦର୍ଶନ କରିବାକୁ। ଟିକେ ବଜ୍ର ମ୍ୟାଡ଼ାମ ଟିକେ ଦର୍ଶନ କରିଦେଇ ଚାଲି ଆସିଲି ଘରକୁ ନଡ଼ିଆ ଖାଇବା ପାଇଁ। ଟିକେ ନଡ଼ିଆ ଫାଳକୁ ଧରି ମାଆ ଝିଅ ଟିକେ କୁଚୁ କରି ସବୁତକ ନଡ଼ିଆ ଦେଇଥିଲୁ ଖାଇ। ତାପରେ ମୁଁ ଟିକେ ପଳେଇଲି ହାଣ୍ଡି ମାଜିବା ପାଇଁ। ମୋ 2 ଦିନ ହେଲାଣି ମୋ ହାଣ୍ଡି ଜମା ଗାଧେଇ ନଥିଲା। ଶୀତ ଦିନ ବୋଲି ଜମା ଗାଧଉ ନଥିଲା। ମନା ବି କରୁଥିଲା ମୋତେ ଗାଧାନା ମାନେ ର ତୁ ଗାଧେଇବୁନି ଏ କି କଥା କହୁଛୁ ତୁ। ତାକୁ ଟିକେ ଗାଧେଇ ପାଧେଇ ଦେଇ ଆଣିକି ବସେଇଦେଲି ଗ୍ୟାସ୍ ଉପରେ। ଭାତ ବସେଇ ଦେଇ ଡାଲି ବି ମୋତେ ମନା କରୁଛି ରହ ମୋତେ ଗାଧାନା ମାନେ ରହ କାହିଁକି ଏମିତି ହଉଛୁ ଟିକେ ଗାଧେଇ ପଡ଼ ଶୀତ ଦିନ ବୋଲି ଜମା ଗାଧେଇବୁନି କ'ଣ କହୁଛୁ ଏମିତି ସବୁ କୁହନ୍ତି। ତାକୁ ଟିକେ ପାଣି ଦେଇ ଚକୁଡ଼ି ଟିକେ ଗାଧେଇ ଦେଇ ଟିକେ ପାଣିଆ ଡାଲି ଦେଇଥିଲି ବନେଇ ପାଣିଆ ଡାଲିକି ଦଳା କରିଦେଇଥିଲି। ବଡ଼ିକି ବାଇଗଣ ବିଲାତି ଆଳୁକୁ କଞ୍ଚା ଲଙ୍କା ପିଆଜ ଦେଇଥିଲି ଟିକେ ଚକୁଡ଼ି ତାପରେ ଦେଇଥିଲି ପେଟକୁ ପୁରା ଭରି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଯାଇକି ଶୀଘ୍ର ଚେନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।